ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ଏହି 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନେ 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ଏହି 3 ମାସ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି। ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, କେତୁ ଏବଂ ବୁଧ। ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଶୁକ୍ରଦେବ ଏବଂ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଶନିଦେବ। ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି ରାହୁଦେବ ଏବଂ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ମଙ୍ଗଳ। କର୍କଟ ରାଶିର ବ୍ୟକ୍ତିମାନେ ପ୍ରଥମେ ଜାଣି ରଖନ୍ତୁ ଯେ 14 ନଭେମ୍ବର ପର୍ଯ୍ୟନ୍ତ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିବେ ଏବଂ ଧ୍ୟାନ ରଖନ୍ତୁ ଯେ ବର୍ତ୍ତମାନ ଶନିଙ୍କର ଢେୟା ଚାଲୁଅଛି। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 14 ନଭେମ୍ବର ପରେ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି, କାରଣ 14 ନଭେମ୍ବର ପରେ ଶନିଦେବ ବକ୍ରିରୁ ହେଇଯିବେ ମାର୍ଗୀ ଏବଂ ଶନିଦେବ ଠିକ୍ ରୂପରେ ଗୋଚର କରିବେ ଏବଂ ଆପଣଙ୍କୁ ଶନିଦେବ ଅତ୍ୟନ୍ତ ଶୁଭଫଳ ମଧ୍ୟ ପ୍ରଦାନ କରିବେ। ଏହି କାରଣରୁ 14 ନଭେମ୍ବର ପରେ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଯେଉଁମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସବୁବେଳେ କିଛି ନା କିଛି ସମସ୍ୟା ଲାଗିକି ରହୁଥିଲା, ସେ ବ୍ୟକ୍ତିମାନଙ୍କର ଜୀବନରେ ଚାଲୁଥିବା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସବୁଦିନ ପାଇଁ ଦୂର ହୋଇଯିବ। ଏବେ ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ଏହି 3 ମାସ ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥ କିପରି ରହିବ? ସୂର୍ଯ୍ୟଦେବ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି, ତାପରେ ଆପଣଙ୍କର ଚତୁର୍ଥ ଭାବକୁ ବିରାଜମାନ କରିବେ, ତାପରେ ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 15 ଡିସେମ୍ବର ପରେ ଆପଣଙ୍କର ହେଲ୍ଥ ପ୍ରତି ଟିକେ ଧ୍ୟାନ ରଖନ୍ତୁ, କାରଣ ରାହୁଦେବ ନବମ ଭାବରେ ବିରାଜମାନ ରହିବା ହେତୁ ଆପଣଙ୍କର ଜୀବନରେ ପିତୃଦୋଷ ଲାଗିବାର ବହୁତ ସମ୍ଭାବନା ରହିଅଛି। ଏବଂ ଧ୍ୟାନ ରଖନ୍ତୁ ଯେ 15 ଡିସେମ୍ବର ପରେ ଆପଣଙ୍କର ଆଖିରେ ଜଳାପୋଡ଼ା ସମସ୍ୟା ଦେଖାଦେଇପାରେ ଏବଂ ତା ସହିତ ଆପଣଙ୍କୁ ଦାନ୍ତବଥା ସମସ୍ୟା ମଧ୍ୟ ଦେଖାଦେଇପାରେ। ଏବଂ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ମସଲା ସାମଗ୍ରୀ ଏବଂ ତେଲ ସାମଗ୍ରୀ ଖାଦ୍ୟ ପ୍ରତି ବିଶେଷ ଦୂରେଇକି ରୁହନ୍ତୁ। କେବଳ ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ, ବାକି ସବୁ ଆପଣଙ୍କର ହେଲ୍ଥ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ 3 ମାସ ପର୍ଯ୍ୟନ୍ତ କେମିତି କଟିବ। ବିଦ୍ୟାର୍ଥୀମାନେ ଧ୍ୟାନ ରଖନ୍ତୁ ଯେ 20 ଅକ୍ଟୋବର ପରେ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ 20 ଅକ୍ଟୋବରକୁ ମଙ୍ଗଳ ନିଜ ରାଶିରେ ବିରାଜମାନ କରିବେ। କିନ୍ତୁ ବିଦ୍ୟାର୍ଥୀମାନେ ଧ୍ୟାନ ରଖନ୍ତୁ ଯେ 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ। ବିଶେଷ କରି ବିଦ୍ୟାର୍ଥୀମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ପାଠପଢ଼ାରେ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ, କାରଣ 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ମନ ପାଠପଢ଼ାରେ ଲାଗିବ ନାହିଁ ଏବଂ ଆପଣଙ୍କର ମନ ଭିତରେ ଅନେକ ଭାବନା ମଧ୍ୟ ସୃଷ୍ଟି ହେବ। କିନ୍ତୁ 20 ଅକ୍ଟୋବର ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ। କିନ୍ତୁ ମଙ୍ଗଳ ପ୍ରଥମ ଭାବରେ ବିରାଜମାନ ରହିବା ହେତୁ ବିଦ୍ୟାର୍ଥୀମାନେ 20 ଅକ୍ଟୋବର ପରେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, କାରଣ ଯେବେ ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ କରିବେ, ମଙ୍ଗଳଙ୍କର ସ୍ଥିତି ଟିକେ କମଜୋର ରହିବ। ଏହି କାରଣରୁ ବିଦ୍ୟାର୍ଥୀମାନେ ଦିନେ ଦିନେ ବହୁତ ଶୀଘ୍ର ରାଗିପାରନ୍ତି ଏବଂ ଚିଡ଼ିଚିଡ଼ା ସ୍ୱଭାବ ମଧ୍ୟ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ପର୍ଯ୍ୟନ୍ତ। ଆପଣଙ୍କର ଲଭ୍ ଲାଇଫ୍ ତ 3 ମାସ ପର୍ଯ୍ୟନ୍ତ ଭଲ ହିଁ ରହିବ, କିନ୍ତୁ ଆପଣଙ୍କର ରାଶିର ସ୍ୱାମୀ ଚନ୍ଦ୍ରମା ହେବା ଯୋଗୁଁ ଆପଣଙ୍କର ଧୈର୍ଯ୍ୟ କମଜୋର ରହିବା ଯୋଗୁଁ ଏବଂ ଆପଣ ଦିନେ ଦିନେ ଚିଡ଼ିଚିଡ଼ା ସ୍ୱଭାବ ରହିବା ଯୋଗୁଁ ଆପଣଙ୍କର ଲଭ୍ ଲାଇଫ୍ରେ ଦିନେ ଦିନେ ଆର୍ଗୁମେଣ୍ଟ ସୃଷ୍ଟି ହେବ। ସେଥିପାଇଁ ଆପଣମାନେ ଆପଣଙ୍କର ଲଭ୍ ଲାଇଫ୍ରେ ଚିଡ଼ିଚିଡ଼ା ସ୍ୱଭାବ ଜମା ମଧ୍ୟ ହୁଅନ୍ତୁ ନାହିଁ, ଆଉ ତା ସହିତ ଆପଣମାନେ ଆପଣଙ୍କର ଲଭ୍ ଲାଇଫ୍ରେ ଧୈର୍ଯ୍ୟ ରଖନ୍ତୁ, ନହେଲେ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ କିଛି ସମସ୍ୟା ସୃଷ୍ଟି ହେଇଯିବ। ଲଭ୍ ଲାଇଫ୍ରେ ରହିଥିବା ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ପଡ଼ିବା ହେତୁ ଆପଣଙ୍କର ଲଭ୍ ଲାଇଫ୍ରେ ଆସୁଥିବା ପ୍ରତ୍ୟେକ ସମସ୍ୟାକୁ ଦେବଗୁରୁ ବୃହସ୍ପତି ଦୂର କରିବା ପାଇଁ ଚେଷ୍ଟା କରିବେ। ଫିର୍ ବି ଆପଣମାନେ ସାବଧାନ ରହିବା ନିହାତି ଦରକାର। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ଏହି 3 ମାସ ପର୍ଯ୍ୟନ୍ତ। କର୍କଟ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଶନିଦେବ ଅଷ୍ଟମ ଭାବରେ ବିରାଜମାନ ରହିବା ହେତୁ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି 14 ନଭେମ୍ବର ପର୍ଯ୍ୟନ୍ତ କିଛି ନା କିଛି ସମସ୍ୟା ଲାଗିକି ହିଁ ରହିବ। କେବେ ଅଣ୍ଟା ବଥା, କେବେ ପେଟ ବଥା ଏବଂ କେବେ ମୁଣ୍ଡ ବଥା, ଏଭଳି ଅନେକ ସମସ୍ୟା ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି 14 ନଭେମ୍ବର ପର୍ଯ୍ୟନ୍ତ ଲାଗିକି ହିଁ ରହିବ। ବିଶେଷ କରି କର୍କଟ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ। କିନ୍ତୁ 14 ନଭେମ୍ବର ପରେ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ଚାଲୁଥିବା ପ୍ରତ୍ୟେକ ସମସ୍ୟା ମଧ୍ୟ ଦୂର ହେବାର ବହୁତ ସମ୍ଭାବନା ମଧ୍ୟ ରହିଅଛି ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର କ୍ରୋଧକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ ଅକ୍ଟୋବର ଠାରୁ ଡିସେମ୍ବର ପର୍ଯ୍ୟନ୍ତ କେମିତି ରହିବ। ଆପଣଙ୍କର ଭାଗ୍ୟ ସ୍ଥାନରେ ରାହୁଦେବ ବିରାଜମାନ ଅଛନ୍ତି ଏବଂ 3 ମାସ ପର୍ଯ୍ୟନ୍ତ ରାହୁଦେବ ରାଶି ପରିବର୍ତ୍ତନ କରିବେ ନାହିଁ। କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ରାହୁଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବା ହେତୁ ଆପଣଙ୍କର ଭାଗ୍ୟରେ 3 ମାସ ପର୍ଯ୍ୟନ୍ତ କିଛି ନା କିଛି ସମସ୍ୟା ଲାଗିକି ହିଁ ରହିବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ରାହୁଦେବ 3 ମାସ ପର୍ଯ୍ୟନ୍ତ କିଛି ନା କିଛି ସମସ୍ୟା ନିହାତି ସୃଷ୍ଟି କରିବେ। ଏବଂ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ କର୍କଟ ରାଶିର ବ୍ୟକ୍ତିମାନେ ଆପଣ 2 ପାଦ ଆଗକୁ ଯିବାକୁ ଚାହିଁଲେ ରାହୁଦେବ ଆପଣଙ୍କୁ 3 ପାଦ ପଛକୁ ଟାଣିବେ। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଚିନ୍ତା କରନ୍ତୁ ନାହିଁ। ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ରାହୁଦେବକୁ ଶାନ୍ତ କରିବା ପାଇଁ କିଛି ପ୍ରତିକାର କହିବି। ସେ ପ୍ରତିକାରକୁ ଆପଣମାନେ ପ୍ରତ୍ୟେକ ଦିନ ନିହାତି ପାଳନ କରିବେ ଏବଂ ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବା ହେତୁ ଆପଣଙ୍କର ଗୋଟିଏ ଦିନରେ ପୂରଣ ହେବା କାମ ଆପଣଙ୍କୁ 4 ଦିନ ଲାଗିଯାଇପାରେ। ବିଶେଷ କରି କର୍କଟ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ। ଆଉ ଯଦି ଆପଣଙ୍କର ଜୀବନରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ 100 ଥର ଭାବିଚିନ୍ତିକି ନିଅନ୍ତୁ ଏବଂ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ 100 ଥର ଭାବିଚିନ୍ତିକି କରନ୍ତୁ। ଆଉ ତା ସହିତ ଆପଣମାନେ କୌଣସି ବି ଡିଲ୍ କରିବାକୁ ଚାହୁଁଥିଲେ ମଧ୍ୟ ଏବଂ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ 100 ଥର ଭାବିଚିନ୍ତିକି କରନ୍ତୁ। କାରଣ ଆପଣଙ୍କର ଭାଗ୍ୟସ୍ଥାନରେ ରାହୁଦେବ ବିରାଜମାନ ରହିକି ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ କିଛି ନା କିଛି ସମସ୍ୟା ନିଶ୍ଚୟ ସୃଷ୍ଟି କରିବେ ରାହୁଦେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କେମିତି ରହିବ 3 ମାସ ପର୍ଯ୍ୟନ୍ତ। ଆପଣଙ୍କର କ୍ୟାରିୟର ବିଷୟରେ କହିବାକୁ ଗଲେ କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 20 ଅକ୍ଟୋବର ପରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ 20 ଅକ୍ଟୋବର ପରେ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ଅତି ସହଜରେ ପୂରଣ ମଧ୍ୟ କରିପାରିବେ ଏବଂ ଆପଣମାନେ ଯେକୌଣସି କାମ କାର୍ଯ୍ୟ କଲେ ମଧ୍ୟ ସେ କାମ କାର୍ଯ୍ୟକୁ ଆପଣମାନେ ପୁରା ଇଣ୍ଟରେଷ୍ଟ ଦେଇକି କରିବାକୁ ଲାଗିବେ। କହିବାକୁ ଗଲେ 20 ଅକ୍ଟୋବର ପରେ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 20 ଅକ୍ଟୋବର ପୂର୍ବରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଖାସ୍ କରି 20 ଅକ୍ଟୋବର ପୂର୍ବରୁ ଆପଣମାନେ କୌଣସି ବ୍ୟକ୍ତିଙ୍କ ସହିତ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ ଏବଂ ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ଟ୍ରାନ୍ସଫର କରିବାକୁ ଜମା ମଧ୍ୟ ଭାବନ୍ତୁ ନାହିଁ 20 ଅକ୍ଟୋବର ପୂର୍ବରୁ। ଆଉ ତା ସହିତ ଆପଣଙ୍କର ଜୀବନରେ କୌଣସି ବି ବଡ଼ ପରିବର୍ତ୍ତନ କରିବାକୁ ଜମା ମଧ୍ୟ ଭାବନ୍ତୁ ନାହିଁ ଏବଂ 20 ଅକ୍ଟୋବର ପୂର୍ବରୁ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ଜମା ମଧ୍ୟ ଜଲବାଜି କରନ୍ତୁ ନାହିଁ। କିନ୍ତୁ 20 ଅକ୍ଟୋବର ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆଉ ଯଦି ଆପଣଙ୍କର ଜୀବନରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ 20 ଅକ୍ଟୋବର ପରେ ନିଅନ୍ତୁ। ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି କମଜୋର ରହିବା ଯୋଗୁଁ ଆପଣ ସାମ୍ନାବାଲା ବ୍ୟକ୍ତିଙ୍କୁ ଦିନେ ଦିନେ ବହୁତ ରାଗିପାରନ୍ତି। ଏହି କାରଣରୁ କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କର କ୍ରୋଧ ଏବଂ ରାଗକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ କେମିତି ରହିବ ଅକ୍ଟୋବର ଠାରୁ ଡିସେମ୍ବର ପର୍ଯ୍ୟନ୍ତ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ 14 ନଭେମ୍ବର ପରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ତା ପୂର୍ବରୁ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ ଏବଂ ବୁଧଦେବଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ 3 ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର ବେପାର ବିଜନେସ୍ରେ ଯଦି ଆପଣମାନେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ 14 ନଭେମ୍ବର ପରେ ନିଅନ୍ତୁ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାହୁଦେବଙ୍କୁ ଶାନ୍ତ କରିବାକୁ ହେଲେ ଆପଣମାନେ କେଉଁ ପ୍ରତିକାର ପ୍ରତ୍ୟେକ ଦିନ ପାଳନ କରିବା ଉଚିତ। କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ଆପଣଙ୍କର ଛାତ ଉପରେ ଦାନା ପାଣି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ରାହୁଦେବଙ୍କର ବୀଜ ମନ୍ତ୍ର ଅବଶ୍ୟ ଜପ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଏହି ପ୍ରତିକାରକୁ ପ୍ରତ୍ୟେକ ଦିନ ନିଶ୍ଚୟ ପାଳନ କରନ୍ତୁ। ରାହୁଦେବ ଶାନ୍ତ ହେଲେ ଆପଣଙ୍କୁ ନିଶ୍ଚୟ ଶୁଭଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏଥିଲା କର୍କଟ ରାଶିର ଅକ୍ଟୋବର ଠାରୁ ଡିସେମ୍ବର ପର୍ଯ୍ୟନ୍ତ 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏଭଳି ରାଶିଫଳ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।